ମାଲକାନଗିରି ସୀମାରେ ମାଓବାଦୀଙ୍କ ଲଙ୍କାକାଣ୍ଡ, ବସ୍ରେ ନିଆଁ ଲଗାଇଦେଲେ ମାଓବାଦୀ। ମାଲକାନଗିରିରୁ ହାଇଦ୍ରାବାଦ ଯାଉଥିବା ଏକ ଯାତ୍ରୀବାହୀ ବସ୍ରେ ମାଓବାଦୀ ନିଆଁ ଲଗାଇ ଦେଇଛନ୍ତି। କୋଣ୍ଟାଠାରୁ 15 କିଲୋମିଟର ଦୂର ଆନ୍ଧ୍ରପ୍ରଦେଶର କୋତୁରରେ କେଭିଆର୍ ନାମକ ବସ୍କୁ ଜାଳି ଦେଇଛନ୍ତି ସଶସ୍ତ୍ର ମାଓବାଦୀ। ବସ୍ରେ ଥିବା ଯାତ୍ରୀମାନଙ୍କୁ ଓହ୍ଲାଇ ଦେବା ପରେ ନିଆଁ ଲଗାଇ ଦେଇଛନ୍ତି। ଚିକିତ୍ସା ଅବହେଳାରୁ ମାଓନେତ୍ରୀ ନର୍ମଦାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗରେ ମାଓବାଦୀମାନେ ଆଜି ଦଣ୍ଡକାରଣ୍ୟ ବନ୍ଦ ଡାକରା ଦେଇଛନ୍ତି। ଏହାପୂର୍ବରୁ ଗତ ରାତିରେ ବସ୍ରେ ନିଆଁ ଲଗାଇ ଜାଳି ଦେଇଛନ୍ତି। ଘଟଣାସ୍ଥଳରେ ଲିଫ୍ଲେଟ୍ ଆଉ ପୋଷ୍ଟର ଛାଡ଼ିଯାଇଛନ୍ତି ମାଓବାଦୀ। ମାଲକାନଗିରି ସୀମାରେ ମାଓବାଦୀଙ୍କ ଲଙ୍କାକାଣ୍ଡ, ବସ୍ରେ ନିଆଁ ଲଗାଇଦେଲେ ମାଓବାଦୀ। ମାଲକାନଗିରିରୁ ହାଇଦ୍ରାବାଦ ଯାଉଥିବା ଏକ ଯାତ୍ରୀବାହୀ ବସ୍ରେ ମାଓବାଦୀ ନିଆଁ ଲଗାଇ ଦେଇଛନ୍ତି। କୋଣ୍ଟାଠାରୁ 15 କିଲୋମିଟର ଦୂର ଆନ୍ଧ୍ରପ୍ରଦେଶର କୋତୁରରେ କେଭିଆର୍ ନାମକ ବସ୍କୁ ଜାଳି ଦେଇଛନ୍ତି ସଶସ୍ତ୍ର ମାଓବାଦୀ। ବସ୍ରେ ଥିବା ଯାତ୍ରୀମାନଙ୍କୁ ଓହ୍ଲାଇ ଦେବା ପରେ ନିଆଁ ଲଗାଇ ଦେଇଛନ୍ତି। ଚିକିତ୍ସା ଅବହେଳାରୁ ମାଓନେତ୍ରୀ ନର୍ମଦାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗରେ ମାଓବାଦୀମାନେ ଆଜି ଦଣ୍ଡକାରଣ୍ୟ ବନ୍ଦ ଡାକରା ଦେଇଛନ୍ତି। ଏହାପୂର୍ବରୁ ଗତ ରାତିରେ ବସ୍ରେ ନିଆଁ ଲଗାଇ ଜାଳି ଦେଇଛନ୍ତି। ଘଟଣାସ୍ଥଳରେ ଲିଫ୍ଲେଟ୍ ଆଉ ପୋଷ୍ଟର ଛାଡ଼ିଯାଇଛନ୍ତି ମାଓବାଦୀ।